ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଅଛି ଲୋକମାନଙ୍କର ମୌଳିକ ସୁବିଧାକୁ ପୂରଣ କରିବାରେ। ଆପଣ ଯେଉଁଭଳି ଭାବରେ ତଥ୍ୟ ଦେଖାଉଥିଲେ, ଆମେ ଅନେକ ଯୋଜନାରେ ଦେଖୁଛୁ କେନ୍ଦ୍ର ସରକାରଙ୍କ ଯୋଜନାର ଗୋଟେ ପାରାଲାଲି ଯୋଜନା ରାଜ୍ୟ ସରକାର କରିକିରି ସେ ଯୋଜନାଟିକୁ ହାଇଜାକ୍ କରି ଲୋକମାନଙ୍କୁ ଭୁଆଁ ବୁଲେଇବାର ଅଛି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଆମ ନିଜସ୍ୱ ଯୋଜନା ଏଇଟା। ବାସ୍ତବରେ ଯେତେବେଳେ ଆପଣ ବଜେଟ୍ ଆଲୋକେସନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ଇୟର ଏଣ୍ଡ ରିଭ୍ୟୁ ଏ ସବୁକୁ ଆପଣ ତର୍ଜମା କଲେ ଜଣାପଡୁଛି ଯେ ଏଇ ଯୋଉ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଗୁଡ଼ିକ କେବଳ ନାମକୁ ମାତ୍ର, ପ୍ରଚାର ସର୍ବସ୍ୱ ଆଉ ଦେବାଳିଆ। ଆପଣ ଯେମିତି ପ୍ରଶ୍ନ ପଚାରୁଥିଲେ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାଉଣ୍ଟର ଭାବରେ ମାନେ ବିଜୁ ପକ୍କାଘର ଯୋଜନା କଲେ, ଯୋଉଠି 28 ଲକ୍ଷ ପକ୍କାଘର କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଏଠି ବିଜୁ ପକ୍କାଘରେ 3 ବର୍ଷରେ ମାତ୍ର 3000। ଜଲ ଜୀବନ ପିଇବା ପାଣିର ସମସ୍ୟାକୁ ନେଇକି କେନ୍ଦ୍ର ସରକାରଙ୍କ ଜଲ ଜୀବନ ମିଶନରେ 2 ବର୍ଷରେ 12,000 କୋଟି ଟଙ୍କାର ଗୋଟେ 6,000 କୋଟି ଟଙ୍କା ଗତ ବର୍ଷ, ଏହି ବର୍ଷ ବଜେଟ୍ରେ ପୁଣି 5,900 କୋଟି। କିନ୍ତୁ ତାର କାଉଣ୍ଟରରେ ରାଜ୍ୟ ସରକାର ଗୋଟେ ପାରାଲାଲି ସ୍କିମ୍ କରିଥିଲେ ବସୁଧା, ଏଟା କେବଳ ପ୍ରଚାର ପାଇଁ ଥିଲା। ଗତ ବଜେଟ୍ରେ 1800 କୋଟି ଟଙ୍କା ଆଲୋକେସନ କରିଥିଲେ, ଆମ ପାଖରେ ଯୋଉ ତଥ୍ୟ ହେଉଛି 300ରୁ 400 କୋଟି ଖର୍ଚ୍ଚ ହୋଇଛି, ଗୋଟିଏ ମାତ୍ର ଟେଣ୍ଡର ହୋଇଛି, ଆଉ କୌଣସି ସେ ବସୁଧାର ସ୍କିମ୍ରେ ପାଣି କାହାକୁ ପ୍ରୋଜେକ୍ଟ ଆଗେଇ ନାହିଁ। ଏବଂ ପାରାଲାଲି ଭାବରେ ପ୍ରଧାନମନ୍ତ୍ରୀ ରାମ ସଡକ ଯୋଜନା କେନ୍ଦ୍ର ସରକାରଙ୍କର 3 ବର୍ଷରେ 20,000 କିଲୋମିଟର ରାସ୍ତା ହୋଇଛି। ମୁଖ୍ୟମନ୍ତ୍ରୀ ରାମ ସଡକ ଯୋଜନା ଯୋଉଠି ବର୍ଷକୁ ମାତ୍ର ହଜାର କିଲୋମିଟର ଟାର୍ଗେଟ ଥିଲା, ତା ବି ଫୁଲଫିଲ୍ କରିନାହାନ୍ତି। 400ରୁ 500 କିଲୋମିଟର ରାସ୍ତା ବର୍ଷକୁ ବନାଉଛନ୍ତି, ତା ପୁଣି ନିମ୍ନମାନର। ଏବଂ ବିଜୁଳି, ଆପଣ ଯେମିତି ପୁରା ତଥ୍ୟ ବିସ୍ତୃତ ଭାବରେ ଦେଖାଉଥିଲେ ଯେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଏବଂ ସୌଭାଗ୍ୟ ଯୋଜନା, ଏଥିରେ ଓଡ଼ିଶାର ସମସ୍ତ ରେଭିନ୍ୟୁ ଭିଲେଜ ଏବଂ ରେଭିନ୍ୟୁ ଭିଲେଜରେ ରହୁଥିବା 25 ଲକ୍ଷ ପରିବାର ଯେଉଁମାନେ ବିଜୁଳି ସଂଯୋଗ ପାଇନଥିଲେ ସେମାନଙ୍କୁ କେନ୍ଦ୍ର ସରକାର ନିଜସ୍ୱ ଯୋଜନାରେ ବିଜୁଳି ସଂଯୋଗ ଦେଲେ। କିନ୍ତୁ ରାଜ୍ୟ ସରକାର ଯେଉଁ ବିଜୁ ଗ୍ରାମ ଜ୍ୟୋତି ଯୋଜନା କରିଥିଲେ, ସେ ଯୋଜନାର କୌଣସି ଆମେ କେବଳ ଦେଖୁନାହୁଁ, କୌଣସି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ପଡ଼ା ଗାଁରେ ଲାଇନ୍ ନାହିଁ, ଏବଂ ଆପଣ ନିକଟ ଅତୀତରେ ମଧ୍ୟ ରାଷ୍ଟ୍ରପତିଙ୍କର ଗାଁରେ ଗୋଟେ ସେହିଭଳି ସମସ୍ୟାର ଖବର ଆସିଥିଲା, ଜାତୀୟ ଗଣମାଧ୍ୟମରେ ଓଡ଼ିଶା ନିନ୍ଦିତ ହୋଇଥିଲା, ସେଠି ବିଜୁ ପକ୍କା ଗ୍ରାମ ଜ୍ୟୋତି ଯୋଜନାରେ ବିଜୁଳି ପହଞ୍ଚିବା କଥା। ତେଣୁ ଏବଂ ଯେତେ ଗୁଡ଼ିଏ ବଡ଼ ବଡ଼ ସ୍କିମ୍ ଦେଖିବେ, ତାର ପାରାଲାଲି ରାଜ୍ୟ ସରକାର ଗୋଟେ ଗୋଟେ ସ୍କିମ୍ କରିଛନ୍ତି, ଏବଂ ସ୍କିମ୍ କରିକିରି ଲୋକମାନଙ୍କୁ ରିବ୍ରାଣ୍ଡିଂ, ପ୍ୟାକେଜିଂ ଆଉ ମାର୍କେଟିଂ ଯୋଉଟା କର୍ପୋରେଟ୍ କରିବା କଥା, ରାଜ୍ୟ ସରକାର ସେମିତି କରିକିରି ବାହାବା ନେବା ପାଇଁ ଲୋକଙ୍କୁ ଭୋଟ୍ ବୁହାଇବା ଏ ଗୋଟେ ଅପଚେଷ୍ଟା ଚାଲିଛି।